ଚନ୍ଦ୍ର ପୃଷ୍ଠରେ ବରଫ ମିଶ୍ରିତ ଜଳ ସନ୍ଧାନ କଲା ଚନ୍ଦ୍ରଯାନ ଟୁ। ନିକଟରେ ଦୁଇଦିନିଆ ସମ୍ମିଳନୀରେ ପ୍ରକାଶ କରିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ଏବଂ ଉତ୍ତର ମେରୁରେ ବରଫ ମିଶ୍ରିତ ଜଳ ମହଜୁଦ ଥିବାର ସୂଚନା। ଏହା ମଧ୍ୟରେ ଦୁଇ ବର୍ଷ ପୁରିଛି ଭାରତର ଚନ୍ଦ୍ରଯାନ ଟୁକୁ। 2019ରେ ଉତ୍କ୍ଷେପଣ କରାଯାଇଥିବା ଏହି ଯାନ ଏବେ କରିଛି ବଡ଼ ଆବିଷ୍କାର। ଭାରତର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ରର ସୂର୍ଯ୍ୟାଲୋକ ପଡ଼ୁନଥିବା ଉତ୍ତର ଓ ଦକ୍ଷିଣ ମେରୁରେ ଜଳ ଆବିଷ୍କାର କରିଛି। ନିକଟରେ ଅନୁଷ୍ଠିତ ହୋଇଯାଇଥିବା ଏକ ଦୁଇଦିନିଆ ସମ୍ମିଳନୀରେ ଏହି ଆବିଷ୍କାର ସମ୍ପର୍କରେ ଘୋଷଣା କରିଛି ଭାରତୀୟ ମହାକାଶ ଅନୁସନ୍ଧାନ କେନ୍ଦ୍ର ଇସ୍ରୋ। ଏହାର ଅଧ୍ୟକ୍ଷ କେ ଶିବନ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଚନ୍ଦ୍ରଯାନ ଟୁର ଅର୍ବିଟର ବେଶ ସଫଳତାର ସହ କାମ କରୁଛି। ଅର୍ବିଟରରେ 8ଟି ପେଲୋଡ ରହିଛି। ଏଥିମଧ୍ୟରୁ ଏକ ପେଲୋଡ ଚନ୍ଦ୍ରର ଅନ୍ଧାରୁଆ ଅଞ୍ଚଳରେ ଜଳ ରହିଥିବା ବରଫର ସନ୍ଧାନ କରିବାକୁ ସକ୍ଷମ ହୋଇଛି। ଜଳ ମିଶ୍ରିତ ବରଫ ଚନ୍ଦ୍ରର ଉତ୍ତର ଏବଂ ଦକ୍ଷିଣ ମେରୁର ସେହି ଅଞ୍ଚଳରେ ରହୁଥିବାର ଜଣାପଡ଼ିଛି, ଯେଉଁଠି କେବେ ବି ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ ଏବଂ ଯାହା ସବୁବେଳେ ଅନ୍ଧାରୁଆ ରହେ। ଅନ୍ଧାରୁଆ ଅଞ୍ଚଳ ହୋଇଥିବାରୁ ସେଠାରେ କ'ଣ ରହିଛି ଜାଣିବା ସହଜ ନୁହେଁ। ମାତ୍ର ପେଲୋଡରେ ଥିବା ଅତ୍ୟାଧୁନିକ ଉପକରଣଗୁଡ଼ିକ ଦୂରରୁ ମଧ୍ୟ ତାହା ସନ୍ଧାନ କରିପାରିଛି। ଚନ୍ଦ୍ରର ଏହି ଅଞ୍ଚଳକୁ କୁହାଯାଏ ପର୍ମାନେଣ୍ଟଲି ସ୍ୟାଡୋଡ୍ ରିଜନ୍ ବା PSR। ଅର୍ବିଟରରୁ ଆସିଥିବା ବିଭିନ୍ନ ତଥ୍ୟକୁ ଅନୁସରଣ କରି ଏହା ଜାଣିପାରିଛନ୍ତି ଇସ୍ରୋର ଗବେଷକ। ପୂର୍ବରୁ ଶକ୍ତିଶାଳୀ ରାଡାରର ସହାୟତାରେ ଚନ୍ଦ୍ରର ସେହି ଅଞ୍ଚଳରେ ଜଳ ଓ ବରଫ ଥିବାର ଅନୁମାନ କରାଯାଉଥିଲା। ଏବେ ଚନ୍ଦ୍ରଯାନ ଟୁ ପଠାଇଥିବା ଏହି ତଥ୍ୟରୁ ସେ ବାବଦରେ ସବିଶେଷ ବିବରଣୀ ମିଳିପାରିଛି, ଯାହା ଗବେଷକଙ୍କ ପାଇଁ ଆଣିଛି ଆଶ୍ୱାସନା। ଚନ୍ଦ୍ରର 8ଟି ପେଲୋଡ ମଧ୍ୟରେ ଏକ ପେଲୋଡରେ ରହିଛି ଡୁଆଲ ଫ୍ରିକ୍ୱେନ୍ସି ସିନ୍ଥେଟିକ୍ ଆପର୍ଚର ରାଡାର। ଏହି ରାଡାର ଦ୍ୱାରା ମାଟି ବା ଭୂମି ତଳେ କ'ଣ ସବୁ ରହିଛି ତାର ସୂଚନା ମଧ୍ୟ ମିଳିବା ସହଜ ହୋଇଥାଏ। ଏପରି ଅତ୍ୟାଧୁନିକ ରାଡାରର ବ୍ୟବହାର ବିଶ୍ୱରେ ପ୍ରଥମ ଥର ପାଇଁ ଚନ୍ଦ୍ରଯାନ ଟୁରେ ହୋଇଥିବାର ଜଣାପଡ଼ିଛି। ତେବେ କେବଳ ଜଳ ବା ବରଫ ନୁହେଁ, ସେଠାରେ କାର୍ବନ ଡାଇଅକ୍ସାଇଡ୍, ହାଲକା ହାଇଡ୍ରୋକାର୍ବନ, ଆମୋନିଆ ଏବଂ ସଲଫର ଭଳି ଆହୁରି ଅନେକ ପ୍ରକାର ମୌଳିକ ଏବଂ ଯୌଗିକ ପଦାର୍ଥର ଅନୁସନ୍ଧାନ କରିପାରିଛି ଚନ୍ଦ୍ରଯାନର ପେଲୋଡ। 2019ରେ ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିବା ଭାରତର ଚନ୍ଦ୍ରଯାନ ଟୁ ହାର୍ଡ ଲ୍ୟାଣ୍ଡିଂ କରିବା ଯୋଗୁଁ ଆଂଶିକ ଭାବରେ ଏହି ଅଭିଯାନ ବିଫଳ ହୋଇଥିଲା ବୋଲି କୁହାଯାଏ, କାରଣ ଏହାର ରୋଭର ନଷ୍ଟ ହୋଇଯାଇଥିଲା। ମାତ୍ର ଏହା ମଧ୍ୟରେ ଚନ୍ଦ୍ରର ଚାରିପାଖରେ ଘୁରୁଥିବା ଅର୍ବିଟର 9000 ଥର ଚନ୍ଦ୍ରର ପରିକ୍ରମା କରି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇସାରିଲାଣି ଏବଂ ପେଲୋଡ ଗୁଡ଼ିକ ମଧ୍ୟ ଠିକ୍ ଭାବରେ କାମ କରୁଛନ୍ତି। କେବଳ ଚନ୍ଦ୍ରପୃଷ୍ଠ ବାବଦରେ ନୁହେଁ, ଏପରିକି ସୂର୍ଯ୍ୟ ବାବଦରେ ମଧ୍ୟ ଅନେକ ଦରକାରୀ ତଥ୍ୟ ଇସ୍ରୋକୁ ଯୋଗାଉଛି ଅର୍ବିଟର। ଆଗକୁ ଖୁବ୍ ଶୀଘ୍ର ଚନ୍ଦ୍ରଯାନ 3 ପାଇଁ ଯୋଜନା କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।